ଲଗାଣ ବର୍ଷାର ପରିଣାମରେ ଉପର ଇନ୍ଦ୍ରାବତୀ ମୁଖିଗୁଡ଼ା ଡ୍ୟାମ୍ରୁ ପାଣି ନିଷ୍କାସନ ହେବା ପରେ ହାତୀ ନଦୀରେ ଜଳସ୍ତର ହଠାତ୍ ବୃଦ୍ଧି ପାଇଥିଲା। ଏହାର ପରିଣାମରେ ତଲମଲା ଗ୍ରାମ ପଞ୍ଚାୟତ ଅଧୀନ ସାହାଜକୋନା ଅଞ୍ଚଳରେ ଫସଲ କାମ ପାଇଁ ଯାଇଥିବା 5 ଜଣ ବ୍ୟକ୍ତି ନଦୀ ମଧ୍ୟରେ ଥିବା ଏକ ଟାପୁରେ ଫସି ଯାଇଥିଲେ। ସେମାନଙ୍କ ସହ କିଛି ଛେଳି ଓ ମେଣ୍ଢା ମଧ୍ୟ ଫସିଯାଇଥିବା ଖବର ମିଳିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ସହିତ ଜୁନାଗଡ଼ ଦମକଳ କେନ୍ଦ୍ରର ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଖର ସ୍ରୋତ ଓ ବଢୁଥିବା ଜଳସ୍ତରକୁ ଅବହେଳା କରି ସାହସିକ ଉଦ୍ଧାର ଅଭିଯାନ ଆରମ୍ଭ କରାଯାଇଥିଲା। ଦୀର୍ଘ ପ୍ରାୟ 6 ଘଣ୍ଟା ଧରି ଚାଲିଥିବା ରେସ୍କ୍ୟୁ ଅପରେସନ ପରେ ଟାପୁରେ ଫସିଥିବା ସମସ୍ତ 5 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ସେଥିସହିତ ଫସିଥିବା ପଶୁ ସମ୍ପଦକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଦମକଳ ବାହିନୀର ତତ୍ପରତା ଓ ସାହସିକ ପଦକ୍ଷେପ ଯୋଗୁଁ ଏକ ବଡ଼ ଘଟଣା ଟଳି ଯାଇଥିଲା। ଏହି ସଫଳ ଅଭିଯାନରେ ଜୁନାଗଡ଼ ଦମକଳ କେନ୍ଦ୍ରର ଅଫିସ ଇନଚାର୍ଜ ଶ୍ରୀ ସଂକୀର୍ତ୍ତନ ସାହୁ, ଜିଆଇସି ଜଗଦୀଶ ମାଝୀ, ଡ୍ରାଇଭର ସରୋଜ କାନ୍ତ ବାରିକଙ୍କ ସହିତ ଅଗ୍ନିଯୋଦ୍ଧା ଗୋବର୍ଦ୍ଧନ ମିର୍ଦ୍ଧା, ଲିଙ୍ଗରାଜ ପ୍ରଧାନ, ଦିନମଣି ଭୋଇ, ସତ୍ୟମ ଶିବ ମାଝୀ, ପ୍ରଶାନ୍ତ କୁମାର ସବଲ ସାମିଲ ଥିଲେ। ଏହା ସହିତ ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 2ରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା। କିଛି ପରିବାର ଜଳବନ୍ଦୀରେ ଫସିଥିବା ସୂଚନା ପାଇ ଶ୍ରୀ ସଚିନ ଅଦାନୀ ଦମକଳ ବାହିନୀଙ୍କୁ ଯୋଗାଯୋଗ କରିଥିଲେ। ସୂଚନା ପାଇ ଦମକଳ ବାହିନୀ ସାହସିକତା ସହ କାର୍ଯ୍ୟ କରି ଜଳବନ୍ଦୀ ପରିବାରକୁ ଉଦ୍ଧାର କରିଥିଲେ। ମୋଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରି ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା। ଜୁନାଗଡ଼ ଦମକଳ ବାହିନୀର ଏହି ସାହସିକ ପଦକ୍ଷେପ ଓ ତତ୍ପରତାକୁ ସ୍ଥାନୀୟ ଅଞ୍ଚଳରେ ବିଶେଷ ପ୍ରଶଂସା କରାଯାଇଛି। ଜୁନାଗଡ଼ରୁ ପୂର୍ଣ୍ଣେନ୍ଦୁ କୁମାର ମାଝୀ ଓ ଲକ୍ଷ୍ମଣ ପୋଡ଼ଙ୍କ ସହିତ ଜଗନ୍ନାଥ ନାୟକଙ୍କ ରିପୋର୍ଟ, KWMI ନ୍ୟୁଜ୍। सर मुई ऑफिसर इंचार्ज जूनागढ़ फायर स्टेशन मोर ना संकीर्तन साहू और जूनागढ़ फायर स्टेशन रे मुई कार्यरत अच्छे। सर विगत 2 दिन है कलाहांडी जिला रेड जोन रे थिला आउ कालीठू कलाहांडी जिले में प्रबल वर्षा है। वर्षा हेबार द्वारा एठी आमर वार्ड नंबर 2 जूनागढ़ स्वागत कॉलोनी जेनटा बोली जन यहाँ गोटे जलबंदी हिसाब से जाए ये जी माटी घर मन अच्छे पानी प्रभाव रे केते भांगी भी जाइए और पानी लखे जिंकर आम रास्ता ब्लक जाइए। आमके सुखविंदर सिंह जे कि सोशल वर्कर आमर वार्ड नंबर 2 रो सचिन अंदानी जे कंटाक्ट करते कलापर आम दीर्घ पाखापाखि 2 घंटा है आसिक ये पानी निष्कासन करुचु आउ प्राय प्राय काम सरीजार है। प्राय जगार तो वर्षा आमर लघुचाप पर्यंत वर्षा होकर जूनागढ़ रास्ता ब्लॉकिंग थिला से भर इटा गोटे आउ रेस्क्यू काम भी आम काली जाइलु जेनटा कि हाथी नदी में बन्या आसाला से बन्यार आम 6 जन को गाई गोरु तक धन जीवन रक्षा करूँ। गोटे 6 घंटार आमर कर्मचारी मैंने सब अक्लांत परिश्रम कर रेस्क्यू करते से आपन जानी तापर आज भी यहाँ होती बहुत घटना घटू जेनटा कि पानी लघुचाप जनित वर्षा लगे किंतु आम सरकार रेड वार्निंग जो थिला जोन हिसाब से आम पूरा प्रस्तुत अच्छु 24/7 हिसाब से आपण मान को जेते भी बन्या बात्या कि जहाँ भी विपत्ति है जहाँ भी प्रोब्लेम है आपण मैंने 112 रे आमको कॉल करंतु आम आपनकर सहयोग सदा सर्वदा प्रस्तुत रही। आउ स्वागत कॉलोनी आम जो डेटरिंग चली आप देखुवे सेने गोटे कच्चा घर थिला उपस्थित लोक कहवा अनुसार राति पुणी वर्षा होकर गोटे झीटा माटी कांठीटा पड़गला से इंजर्ड बर्तमान से हॉस्पिटल रे अच्छी बोलिक कहते उपस्थित लोक आम देखलु स्पॉट रे प्रकृत से खट भी अच्छी घर भांगी जाइए पानी लकेज अच्छी आउ गोटे पूरा सदा बेले गोटे कॉलोनीटा जलबंदी होकर रोचे टिके वर्षा हेले भी स्वागत कॉलोनी जोटा 2 नंबर वार्ड रे
ଜଳବନ୍ଦୀ ରାସ୍ତା ବ୍ଲକେଜ୍ ହେଇଯାଉଛି, ଡ୍ରେନେଜ୍ ବ୍ୟବସ୍ଥା କିଛି ନାହିଁ। ଆଉ ସଦାବେଳେ ଆମେ ପ୍ରାୟ ଗଲା ମାସରେ 29 ତାରିଖରେ ଯାଇଥିଲୁ, ଏ ମାସରେ ଆଇଲୁ, ଏମିତି ମାସରେ ଥରେ ଦୁଇ ତ ସଦାବେଳେ ଆସିବାକୁ ପଡ଼ୁଛି ଟିକେ ବର୍ଷା ହେଲେ ବି। ଆମେ ଯେତେବେଳେ SRCଙ୍କର ରେଡ଼ ୟା ବିପତ୍ତି କି ବିପତ୍ତି ସଂକେତ ଅବସ୍ଥାରେ ଯେତେବେଳେ ସୂଚନା ହେଇଯାଏ, ଆମେ ସଦାବେଳେ ଆମର ଯେତିକି ବି ରେସ୍କ୍ୟୁ ଇକ୍ୟୁପମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାହା ପ୍ରୋଭାଇଡ଼ ହେଇଛି ଆମର FSକୁ ଆମେ ସବୁ ପ୍ରସ୍ତୁତ କରି ରଖିଥାଉ। ଆଉ ବର୍ତ୍ତମାନ ବି ଆମେ ସବୁ ଆମର ବୋଟ୍ IRB କଟର ସବୁ ପ୍ରସ୍ତୁତ ଅଛୁ। ଆମର ଷ୍ଟାଫ୍ ସଦାବେଳେ ସଜାଗ ଅଛନ୍। ଯେକୌଣସି ପରିସ୍ଥିତିରେ ଆନ୍ଧି ହେଉ ତୋଫାନ ହେଉ ଆମର ପ୍ରପର୍ ଟ୍ରେନିଂ କରି ଆମ କର୍ମଚାରୀମାନେ ଆମେ ସୁଚିନ୍ତିତ ଭାବରେ ସୁରକ୍ଷିତ ଭାବରେ ଲୋକ ଉଦ୍ଧାର କରିକି ଆଣିବା ଲାଗି ଆମେ ପ୍ରସ୍ତୁତ ଅଛୁ। ଆପଣମାନଙ୍କୁ ଦରକାର, ଆପଣମାନଙ୍କୁ ଅନୁରୋଧ ଆମ ବିଭାଗ ତରଫରୁ ଆପଣମାନେ ଯାହା ବି ବିପତ୍ତି ହେବା ରାତି ଦିନ ଯେତେବେଳେ ବି ଆପଣ 112 କଲ୍ କରି ଆମକୁ ଜଣାନ୍ତୁ।